ପାଣି ଭରସାରେ କଂସାରେ କୁଦ। ଶିଳ୍ପ ନଗରୀର ଦୁର୍ଗମ ଅଞ୍ଚଳରେ ଫେଲ ମାରିଛି ସରକାରଙ୍କ ବସୁଧା ଯୋଜନା। ଅନୁଗୁଳ କଦଳୀ ମୁଣ୍ଡା ପଞ୍ଚାୟତର କଂସାରେ କୁଦ ପ୍ରାୟ 60 ପରିବାର ବସବାସ କରୁଥିବା ଏହି ଅଞ୍ଚଳ ପାଇଁ ଚୁଆ ପାଣି ହିଁ ଭରସା। ନାଳ ପାଖ ଚୁଆ ପାଣି ଆଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଆମେ ବିଡିଓ ସବୁକୁ ଜଣେଇଲୁ, ତାପରେ ସରପଞ୍ଚ, ତାପରେ କଲେକ୍ଟର ସବୁକୁ ଜଣେଇଲୁ, କିଛି ଶୁଣୁନାହାନ୍ତି। ଆପଣ ଯେତେ ମନ୍ତ୍ରୀ ନେତା ସବୁ ଆସିଲେ ସବୁ କହୁଛନ୍ତି ସବୁ କରିଦେବୁ, ସବୁ ଅସୁବିଧା ସବୁ କରିଦେବୁ, ପୂରଣ କରିଦେବୁ, ଭୋଟ ଦିଅ ବୋଲି କହୁଛନ୍ତି, ଭୋଟ ଦେଲେ ଆଉ ତାପରେ ଶୁଣୁନାହାନ୍ତି, ଆସୁନାହାନ୍ତି କେହି। ମାଇଲି ବାଟରୁ ପାଣି ବୁହିରି ମୁଣ୍ଡରେ ଆଣୁଛୁ, ଖରାଦିନିଆ ଚୁଆଁ ଖୁଡ଼ିରେ ଜୁରୁ ଆଣିରି ଖାଉଛୁ, ପାଣି ସର୍ଟ ହେଉଛେ, ଗାଧଭାଜୁ ଗଲା ପାଣି ଟିକେ ଆମକୁ ନାଇଁ ମିଳୁ। ଛଅ ମାସ ନଳକୁ ବାହାରିଲେ 6 ମାସ ନଳକୁରୁ ବିଲକୁଲ ବୁନ୍ଦେ ବି ପାଣି ନାହିଁ ବାହାରୁ। ସରପଞ୍ଚଙ୍କ କହିଲେ ବି ସେ ଆସିରି ପାଣି ଟିକେ ସଜେଇ ଦେଉନାହାନ୍ତି। ନଳକୂପ ବାଲାକୁ କୁହାହେଇଛି, ସେ 2-3 ଥର ଫେଲ୍ ମାରିଲା ନା ପାଣି କିନ୍ତୁ ଆସୁନାହିଁ। ନଳ ପାଣି ପିଇକି ନା ଦେହମାନଙ୍କ କିଡ଼ନୀ ଖରାପ ହେଉଛି, ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି। ଗାଁରେ ନଳକୂଅ ଅଛି, ମାତ୍ର ସେଥିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଏହି ପାଣି ପାଇଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଖାଲି ଯାହା ନିର୍ବାଚନ ଆସିଲେ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ସରପଞ୍ଚକୁ କହିଲେ କେଉଁ 6 ମାସରେ 7 ମାସରେ ଆସିକିନା ଯାଇକିନା ସେ ପାଣି ଟିକେ ଲଗେଇବ, ସେଥିରୁ ବି ମଇଳା ପାଣି ବାହାରୁଛି, ନଚେତ ଆମେ ଯାଇକିନା ଜୁରୁ ବୁହିକିନା ଆଣିକିନା ଖାଉଛୁ, ଯେ ଆମେ ସବୁବେଳେ ଏମିତି ଜୁରୁ ପାଣି ଖାଉଥିବୁ, ତାକୁ ଆଉ କହିଲେ ବି ଶୁଣୁନାହିଁ। ଆମେ ଦୂର ନାଳ ପାଣି ବୋହି ବୋହିକିନା ଅଣ୍ଟାଇ ହେଉନାହିଁ। ଗାଈ ବଳଦମାନଙ୍କୁ ବହୁତ ପୁରା ଶୁଖିଲା ରହୁଛନ୍ତି, ବି ପାଣି ଦେଇପାରୁନାହୁଁ। ଗାଁରେ କୂପ କିଛି ସୁବିଧା ନାହିଁ, ଆଉ ଆମ ଗାଁକୁ ସପ୍ଲାଏ ପାଣି ଦିଆଯାଉ। ଗୋଟେ ବୋଲି ନଳକୂଅ ଅଛି, ନଳକୂଅରୁ ପାଣି ଖାଉଛୁ, ଟିକି ଟିକି ପାଣି ଗାଉଛି, ମଳିଆ ପାଣି ଆଉଛି, ପାଣି ପିଇକି ଆମକୁ କିଡ଼ନୀ ଖରାପ ହେଇଯାଉଛି, ରୋଗ ହେଉଛି, ଆମକୁ ନଳକୂଅ ସପ୍ଲାଏ ପାଣି ଆସୁ। ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ସତେ ଯେମିତି ସାତ ସପନ, ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କଂସାରିକୁଦ ଗ୍ରାମର ସାଧାରଣ ଲୋକଙ୍କୁ କେବେ ମିଳୁଛି ପାନୀୟ ଜଳ। ଆଠ ମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।